ଆଚ୍ଛା, ତା ମାନେ ଏଇ ଭିଡ଼ିଓ ଆପଣ କ୍ଲିକ୍ କଲେ ମାନେ, ତା ମାନେ ମୁଁ ଜାଣିଲି ଯେ ଆପଣ ଗୋଟେ ୟୁଟ୍ୟୁବର ହେବା ପାଇଁ ଇଚ୍ଛା ଅଛି ବା ସ୍ୱପ୍ନ ଆକ୍ଚୁଆଲି ଅଛି। ଭଲ କଥା, 100% ଭାଇ ଜେନୁଇନ୍ କଥା ଆପଣ ଭାଇ କହିବି। ଯେଉଁମାନେ ବି ଏ ଲାଇନ୍ରେ ଆସିବାକୁ ଚାହୁଁଛନ୍ତି, ଆପଣ ପ୍ରଥମ ମୁଣ୍ଡରେ ପୁରା ଆକ୍ଚୁଆଲି କ'ଣ ଖାତା ପେନ୍ ଆଣିକି ଲେଖନ୍ତୁ। ବହୁତ ଜିନିଷ ବି କହିବାରେ ଭିଡ଼ିଓରେ ଅଛି, ସେଟା ବହୁତ କାମ ଲାଗିବ। ଲାଇଫ୍ରେ ପ୍ରଥମ ଥର ମୁଁ ୟୁଟ୍ୟୁବ୍ ଟିପ୍ସ ନେଇ ଆପଣଙ୍କୁ ବୁଝେଇବି, ଯେ ୟୁଟ୍ୟୁବ୍ରେ ଯେଉଁ ଷ୍ଟ୍ରଗଲ୍ କରିବାର ଯେଉଁ କାହାଣୀଟି ଆପଣଙ୍କୁ ବୁଝେଇବି। କାହିଁକିନା ଆପଣଙ୍କର ମନିଟାଇଜ୍ ହେବାକୁ ଯାହା ଯାହା କ୍ରାଇଟେରିଆ ଦରକାର, ଆପଣ ସେଟା ଆପଣ ଧୈର୍ଯ୍ୟ ଧରି ରହିବା ଦରକାର। ଯେଉଁମାନେ ୟୁଟ୍ୟୁବ୍ରେ ନୂଆ ନୂଆ କାମ କରିଛନ୍ତି ବା ଅଛନ୍ତି ବା ଆସିବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ପାଦ ଦେଇନାହାନ୍ତି, ସମସ୍ତଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ଭିଡ଼ିଓ। କାରଣ ଲାଇଫ୍ରେ ଆମର ଦେଖୁଛି ଓଡ଼ିଶାରେ ବହୁତ କମ୍ ଲୋକ ଅଛନ୍ତି ଯେ ୟୁଟ୍ୟୁବ୍କୁ ଆପଣାଉଛନ୍ତି। ଆଉ ୟୁଟ୍ୟୁବ୍ ଯେଉଁମାନେ ଆପଣେଇ ନେଉଛନ୍ତି, ସେମାନେ ୟୁଟ୍ୟୁବ୍ରେ କୋଟି କୋଟି ଇନକମ୍ ସେମାନେ କରୁଛନ୍ତି, ଲକ୍ଷ ଇନକମ୍ କରୁଛନ୍ତି, କିନ୍ତୁ ସେମାନେ କାହାକୁ ସେୟାର୍ କରୁନାହାନ୍ତି ଯେ ୟୁଟ୍ୟୁବ୍ରେ ଆକ୍ଚୁଆଲି ପଇସା କିପରି ମିଳେ, ଫେସବୁକ୍ରେ ପଇସା କିପରି ମିଳେ, ଇନଷ୍ଟାଗ୍ରାମ୍ରେ ପଇସା କିପରି ମିଳେ, ସେସବୁ ଜିନିଷ କହୁନାହାନ୍ତି। ସେମାନେ ନିଜେ କିପରି ଭିଡ଼ିଓ କରିବେ, ନିଜେ କିପରି ମାନେ ସେମାନେ ପପୁଲାର ହେବେ ଚିନ୍ତା କରୁଛନ୍ତି, କିନ୍ତୁ କେବେ ଆପଣଙ୍କ କଥା ଚିନ୍ତା କରୁନାହାନ୍ତି। ମୁଁ ସବୁବେଳେ ମୋ ଭିଡ଼ିଓ ଚ୍ୟାନେଲ୍ ଦେଖିବେ, ମୁଁ ତ ୟୁଟ୍ୟୁବ୍ ଟିପ୍ସ ଏବେ ମୁଁ ଦେଉଛି, କିନ୍ତୁ ମୁଁ ଚାହିଁଛି କ'ଣ, ମୁଁ ଯାହା ଜାଣିଛି ନା ଆଉ ଜଣେ ବି ଜାଣୁ, ସେ କେନ୍ଦ୍ରାପଡ଼ା ଲୋକ ହଉ କିମ୍ବା ଆମେରିକା ଲୋକ ହଉ ବା ଯେଉଁଠି ଲୋକ, ମୁଁ ଯାହା ଜାଣିଛି ସେ ଜାଣୁ। ଯଦି ମୁଁ କିଛି ଜାଣିକି ମୋ ଘର ପରିବାର ମୁଁ ଚଳେଇପାରିଲି ସେଇ ପଇସାରେ, ସିଏ ଯଦି ସେ ଲାଇନ୍ରେ ଆସିବାକୁ ଚାହୁଁଛି ସେ ଲାଇନ୍ରେ ସେ ଆସୁ, ତାକୁ ସାହାଯ୍ୟ କର। କିନ୍ତୁ ଏଥି କ'ଣ ନା, ଓଡ଼ିଶାରେ ବହୁତ କମ୍ ଅଛନ୍ତି କ୍ରିଏଟର୍, ବହୁତ ବୁଝାନ୍ତି କମ୍, କେବଳ ଦିଲ୍ଲୀପ ଭାଇ ଅଛି, ଆଉ କିଛି ଲୋକ ଅଛନ୍ତି ହାତ ପାଇଁ ଅଛନ୍ତି, କିନ୍ତୁ ସେମାନେ ପ୍ରାକ୍ଟିକାଲ୍ କଥା କହନ୍ତି। ମୁଁ ମଧ୍ୟ ସେ ପ୍ରାକ୍ଟିକାଲ୍ କଥାକୁ ନେଇକି ଭିଡ଼ିଓଟେ ଆରମ୍ଭ କରୁଛି। ମାନେ ଭିଡ଼ିଓ ଆକ୍ଚୁଆଲି ୟୁଟ୍ୟୁବ୍ ହେବାକୁ ଚାହୁଁଛନ୍ତି, ଆପଣ ଯେଉଁ ଭିଡ଼ିଓ ଦେଖିଲେଣି ବର୍ତ୍ତମାନ ଆସି ଗୋଟେ ମିନିଟ୍ 54 ସେକେଣ୍ଡରେ ଭିଡ଼ିଓ ଦେଖିଲେଣି, ଆପଣ କାହିଁ ଦେଖୁଛନ୍ତି? କାରଣ ଆପଣଙ୍କର ୟୁଟ୍ୟୁବ୍ର ଇଚ୍ଛା ଅଛି, ମାନେ ଫାର୍ଷ୍ଟ ଟାଇମ୍। ମୁଁ ଭାଇ ବି ଆପଣ ଭଳି ମୁଁ ବି ଗୋଟେ ପିଲା, ମୁଁ ବି ଏପର୍ଯ୍ୟନ୍ତ ବି ମୋର ଠିକ୍ ଥିଲେ ଏପର୍ଯ୍ୟନ୍ତ ବି କହିବା ଠିକ୍ ଶିଖିନି, କିନ୍ତୁ ମୁଁ ଚଲେଇଛି, କୋସିସ୍ ଚଲେଇଛି, ତ ଆପଣ ବି କରିପାରିବେ। ଧ୍ୟାନ ସେ ଦେଖିବେ, ଆଜିର ଭିଡ଼ିଓରେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି ମୁଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମାରିବେ, ଯାହାଫଳରେ ମୁଁ ସବୁ ଜିନିଷ ଆପଣଙ୍କୁ ବତେଇଦେବି। ଦରକାର ପଡ଼ିଲେ ଆମ ଘରକୁ ଆସିକି ମୋତେ ଭେଟିକି ଆପଣଙ୍କର ଚ୍ୟାନେଲ୍ ଖୋଲେଇଦେବି, ଆଉ କ'ଣ କରିପାରିବି ଭାଇ ଏ ଟୁ ଜେଡ଼। କିନ୍ତୁ ଭାଇ ଗୋଟେ କଥା ମୁଣ୍ଡରେ ପୁରେଇବେ, ଯେ ଆପଣ ଦେଖୁଥିବେ ଚାରିଆଡ଼େ ବହୁତ ଭିଡ଼ିଓ ଚାଲିଛି, ବହୁତ ଭିଡ଼ିଓ ଭାଇରାଲ୍ ହେଉଛି, ବହୁତ କାଟାଗୋରୀ ଅଲଗା ଅଲଗା ଚ୍ୟାନେଲ୍ ଅଛି, ଆଉ ଭାବୁଥିବେ ତା ଦେହରେ ବହୁତ ଭ୍ୟୁ ଯାଉଛି, ସେଥିରେ ମୁଁ କାମ କରିବି, ଭାବୁଥିବେ ତା ଦେହରେ ଭିଡ଼ିଓ ବହୁତ ଭ୍ୟୁ କାମ କରିବି, ଭାଇ ସବୁ ଜିନିଷ ମୁଣ୍ଡରୁ ଭାଇ ଆଜିଠୁ କାଢ଼ିଦିଅ, ସବୁ ଜିନିଷ ମୁଣ୍ଡରୁ ଭାଇ କାଢ଼ିଦିଅ। ଧରିନିଅନ୍ତୁ କେହି ବି ଆପଣ ଧରିନିଅନ୍ତୁ କେହି ନାହାନ୍ତି, ଧରିନିଅନ୍ତୁ ଯେ ଆପଣଙ୍କର କେହି ନାହାନ୍ତି। ଧର ଆପଣ ଗୋଟେ ଭିଡ଼ିଓ ଚାହୁଁଛନ୍ତି କରିବା ପାଇଁ, ଭାବୁଥିବେ ମୋ ମାଇଣ୍ଡରେ କୋଶ୍ଚିନ୍ ବହୁତ ଆସୁଛି, ତା ଦେହରେ 5 ଲକ୍ଷ ଭ୍ୟୁ ପଳେଇଲା, ଆଉ ଯଦି ଲକ୍ଷ ଏଇ ଏଇ କଟା କାଟ କାଟରେ କାମ କରିବି, ମୁଁ ସେଇ କାଟରେ କାମ କରିବି, ମୁଁ ସେଇ କାଟରେ ଭାଇ ନେଉଛି, ଟୋଟାଲ ମୁଣ୍ଡରୁ କାଢ଼ିଦିଅ ଯେ ମୁଁ କେହି ଏମିତି ଅଛି ବୋଲିକି। ଯେଉଁ କାଟାଗୋରୀ ଆପଣ ସିଲେକ୍ଟ କରିବେ, ଧରିନେବେ ଆପଣ ନିଜସ୍ୱ କାଟାଗୋରୀ, ମାନେ ଆପଣଙ୍କର କ'ଣ ଅଛି ଟ୍ୟାଲେଣ୍ଟଟା ଆପଣ ଦେଖାଇ ପାରିବେ, ସେ ଯେକୌଣସି ବାଟର ହେଉ। ଆପଣ ଜାଣିଛନ୍ତି ଇଣ୍ଡିଆ କ୍ରେଜି ଏକ୍ସ ୱାଇ ଜେଡ଼୍ ହେଉ, ଇଣ୍ଡିଆନ୍ ହେକର୍ ହେଉ, ଏମାନେ କ'ଣ କହୁଥିଲେ, ମାନେ ଯେଉଁ ଏକ୍ସପେରିମେଣ୍ଟ କି ଆପଣ ବତାର ବି ତାହେଲେ କରିପାରିବେ ବି, ଲୋକ ନେଚୁରାଲ ଦେଖିବାକୁ ବେଶୀ ଭଲ ପାଉଛନ୍ତି। ଆପଣ ନେଚୁରାଲ ଆପଣ ଦେଖନ୍ତୁ, ଦମନ ଫିଲ୍ମ ସାବଧାନତଃ ସୁଟିଂ ହେଲା, ଗୋଟେ ୱାର୍ଲଡ ୱାଇଜ୍ ରେକର୍ଡ କଲା କି ଇଣ୍ଡିଆ ୱାଇଜ୍ ରେକର୍ଡ କଲା, ଟ୍ରେଣ୍ଡକୁ ପଳେଇଲା, ଗୋଟେ ସାଧାରଣତଃ ଫିଲ୍ମ, ସେ ଫିଲ୍ମରେ କିଛି ନାହିଁ, କିନ୍ତୁ ତା'ର ପଠାନକୋଟ ହେଉ କିଛି ଅନ୍ୟ କିଛି ହେଉ, ବର୍ତ୍ତମାନ ପ୍ରତ୍ୟେକ ମୁହଁରେ ତାକୁ ବାଇକଟ୍ କରାହେଉଛି କି ଗୋଟେ କିଛି ନା ଗୋଟେ ଇଏ ହେଉଛି, କିଛି ନହେଲେ ଗୋଟେ ମାନେ ଆନ୍ଦୋଳନ କି ବିକ୍ଷୋଭ ହେଉ, କାହିଁକି ହେଉଛି? ଲୋକ ପ୍ରାକ୍ଟିକାଲ ଭାଇ ଦେଖିବାକୁ ବେଶୀ ପସନ୍ଦ କରୁଛନ୍ତି, ତ ପ୍ରାକ୍ଟିକାଲ ହିଁ ଆପଣ ଚେଷ୍ଟା କରନ୍ତୁ। ଧରିନିଅନ୍ତୁ ଆପଣଙ୍କର କେଉଁ ମାଇଣ୍ଡରେ, ଧରିନିଅନ୍ତୁ ବାବା ଭିଡ଼ିଓ କଲା, ମୁଁ ତ କହୁଛି ଯଦି ଆପଣ ମୋ ଭିଡ଼ିଓକୁ କପି କରି କରିବି, ମୁଁ ରାଜି, ମୁଁ ବି ଆପଣଙ୍କୁ ଷ୍ଟ୍ରାଇକ୍ ଫାଇକ୍ ଦେବିନି, କିନ୍ତୁ କରନ୍ତୁ, କିନ୍ତୁ ମୁଁ ବି ଜାଣିଛି ବି ଆପଣ ମୋଠୁ ଭଲ କହିପାରିବେ, ଦରକାରେ ବି କରିପାରିବେ। ପ୍ରଥମ କଥା ହେଲା ମୁଣ୍ଡରେ ପୁରାନ୍ତୁ ଯେ ଆକ୍ଚୁଆଲି ଆପଣଙ୍କ ଇଚ୍ଛା କ'ଣ ଅଛି, ମାନେ ଆପଣ କାଟାଗୋରୀ ସିଲେକ୍ଟ କରିବା ପୂର୍ବରୁ କାହା ଭିଓ ଦେଖି ଆପଣ ଆସିବା ଦରକାର, ଆପଣଙ୍କ ଦେହରେ ଟ୍ୟାଲେଣ୍ଟଟା କ'ଣ ଅଛି, ଆପଣ କେଉଁ ଜିନିଷ, ଆପଣ କ୍ରିକେଟରେ ହଉ କି ଆପଣଙ୍କର ଗେମିଂରେ ହଉ କିମ୍ବା ଆପଣଙ୍କ କହୁଛି ବୁକ୍ସରେ ହଉ କିମ୍ବା ଯାହା ଆପଣ ମାଇଣ୍ଡ ଆପଣ କାମ କରୁଛି କି ସିଙ୍ଗିଂରେ, ଡ୍ୟାନ୍ସିଂରେ, କମେଡ଼ିରେ, ଆପଣଙ୍କର ଯେଉଁଟା କାମ କରୁଛନ୍ତି, ଆପଣଙ୍କର ଇଚ୍ଛା ଶକ୍ତି ଅଛି, ଆପଣ ଇଚ୍ଛା ଶକ୍ତି ଅଛି, ବୋରିଂ ହେଉନାହାନ୍ତି କି ଆପଣ ଗୋଟେ କିଛି ଗୋଟେ ଇଏ ହେଉନାହାନ୍ତି, ଯାହାଫଳରେ ଆପଣ ଇଣ୍ଟରେଷ୍ଟ ଲାଗୁଛି ସେ କାମ କରିବା ପାଇଁ, ସେଇ କାମକୁ 5 ଘଣ୍ଟା ଦିଅନ୍ତୁ କି 10 ଘଣ୍ଟା ଦିଅନ୍ତୁ କି ଫୁଲ୍ ଟାଇମ୍ ଦିଅନ୍ତୁ, ଯାହା ହଉ ମାଇଣ୍ଡ କରିକି ତାକୁ କରନ୍ତୁ। କିନ୍ତୁ ହଁ, କେବେ ବି ଆପଣଙ୍କ କୌଣସି ପଛ କାମକୁ ଛାଡ଼ିବେ ନାହିଁ, ଯଦି କରୁଥିବେ ଛାଡ଼ିବେ ନାହିଁ, ହଠାତ୍ କିନି ୟୁଟ୍ୟୁବ୍ ଷ୍ଟ୍ରଗଲ୍ କରିବା ଟାଇମ୍ ଲାଗେ ଟିକେ। ତା ସହିତ ଏସବୁ ଏଇଟା ପୁରା କ୍ଲିୟର ହେଇଗଲା, କାଟାଗୋରୀ ଆପଣ ସିଲେକ୍ଟ ହେଇଗଲା, ଇଏ ଆପଣ ଡନ୍ ହେଇଗଲା, ମାନେ ପ୍ରଥମ ଷ୍ଟେପ୍ ଆପଣ କମ୍ପ୍ଲିଟ୍ ହେଇଗଲା। ସେକେଣ୍ଡ ଷ୍ଟେପ୍ ହେଲା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଭାଇ, ଦେଖନ୍ତୁ ଭିଡ଼ିଓଟି ଲମ୍ବା ହେଉଛି, ଜାଣିଛନ୍ତି ତାକୁ ଶୁଣିବାକୁ ପଡ଼ିବ। ସେକେଣ୍ଡ ଷ୍ଟେପ୍ ହେଲା ଆପଣଙ୍କର କ'ଣ, ଦେଖନ୍ତୁ ଆପଣଙ୍କର ହେଉଛି କ'ଣ, କହିବାର ଷ୍ଟାଇଲ୍। ଆପଣ ଭିଡ଼ିଓ ତ ପ୍ରଥମ ଭିଡ଼ିଓ ଆପଣ ଦେବେ, ଆପଣ ପ୍ରଥମ ଭିଡ଼ିଓ ଆପଣ ଧରିନେବେ ମାଇଣ୍ଡ ମେକ୍ କରିଦେବେ, 6 ମାସ ପର୍ଯ୍ୟନ୍ତ ଆପଣଙ୍କର ଭିଡ଼ିଓରେ ଆପଣଙ୍କ ଭ୍ୟୁ ଆସିବ ନାହିଁ, ଆକୁ ଆପଣ ଗ୍ରହଣ କରିବାକୁ ପଡ଼ିବ, ଆକ୍ସେପ୍ଟ କରିବାକୁ ପଡ଼ିବ ଏ କଥାକୁ। ଆପଣଙ୍କ ପ୍ରତ୍ୟେକଟି ଭିଡ଼ିଓ ଭଲ ହେବ ନାହିଁ, ପ୍ରତ୍ୟେକଟି ଭିଡ଼ିଓ ଡେ ବାଇ ଡେ ଆପଣ ଚେଷ୍ଟା କରିବେ କରିବା ପାଇଁ, କିନ୍ତୁ ଆପଣଙ୍କୁ ଭଲ ଲାଗିବ ନାହିଁ,
ଆପଣ ସାମ୍ନାବାଲାକୁ ଦେଖିବା ଭଲ ଲାଗିବ ନାହିଁ, କି କେଉଁଠୁ ଆପଣ ଡିମୋଟିଭେଟେଡ଼ ହେବା, ନିଜେ ବି ମୋଟିଭେଟେଡ଼ ହେବେ ନାହିଁ, କିମ୍ବା ଆପଣଙ୍କର ସାଉଣ୍ଡ କ୍ୱାଲିଟି ହେଉ କିମ୍ବା ଭିଡ଼ିଓ କ୍ୱାଲିଟି ହେଉ କିମ୍ବା କହିବାର ଟକିଂ ପାୱାର ହେଉ ଠିକ୍ ହେବ ନାହିଁ, ଆକୁ ବି ଏହି ମାଇଣ୍ଡରେ କରନ୍ତୁ ଏବଂ ଆପଣ ଧରିନିଅନ୍ତୁ ଏସବୁ ଆପଣଙ୍କର ଚେଷ୍ଟା କରିବେ କରିବା ପାଇଁ, ତ ଧରିନେବେ ଏସବୁ ଆକ୍ସେପ୍ଟ କରିବେ ଯେ ଏସବୁ ମୋର ପ୍ରଥମ ପ୍ରଥମ ଛଅ ମାସ ଏସବୁ ହେବ। ଆପଣ ଯେଉଁ ଭିଡ଼ିଓ କରୁଥିବେ ଆପଣ ଧରିନେବେ, ଯଦି ଆପଣ ଭିୟୁ ନ ଯାଉଛି ମଧ୍ୟ ବି ଆପଣ କନ୍ସିଷ୍ଟାନ୍ସି ତାକୁ ସବୁଦିନେ ଚେଷ୍ଟା କରିବେ ଇମ୍ପ୍ରୁଭ୍ କରିବା ପାଇଁ, ପୁରା କନ୍ସିଷ୍ଟାଣ୍ଟ ଭାବେ ମାନେ ଡିମୋଟିଭେଟ୍ ନ ହୋଇ କନ୍ସିଷ୍ଟାଣ୍ଟ କରିକରି କରିକରି ଚାଲିବେ। ତା ସହିତ ପ୍ରଥମ ଭିଡ଼ିଓ ଯେଉଁଦିନ ଅପଲୋଡ଼ କରିବେ କାଟାଗୋରୀ ଆପଣଙ୍କୁ ସିଲେକ୍ଟ କରିଦେବେ, ଆପଣ କହିଦେବି ଆଉ ନେକ୍ସଟ ଭିଡ଼ିଓ କହିଦେବି କେଉଁ କାଟାଗୋରୀ କ'ଣ କ'ଣ ୟୁଟ୍ୟୁବର ଅଛି। ପ୍ରଥମ ଭିଡ଼ିଓ କରିବା ପୂର୍ବରୁ ଆପଣ ସବୁ ନିଜର ଏଫର୍ଟ ପୁରା ଲଗେଇବେ, ଏଫର୍ଟ ପୁରା ନିଜ ଲଗେଇବେ, ଅନେକ କାହାକୁ ଦେଖିବେ, ବଡ଼ ବଡ଼ ୟୁଟ୍ୟୁବରକୁ ଦେଖିବେ କିପରି କ'ଣ କହୁଛନ୍ତି, କିପରି କହିବାର ଷ୍ଟାଇଲ କେମିତି ଅଛି କ'ଣ କେମିତି ଦେଖିବେ, ତାପରେ ଧୀରେ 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 ଆମେ ପ୍ରୋଗ୍ରେସ୍ କରିବା। ତାପରେ ମୁଁ ଦେଖନ୍ତୁ ଦୁଇଟା କଥା ହେଇଗଲା, ଗୋଟେ ହେଲା କାଟାଗୋରୀ ସିଲେକ୍ସନ ହୋଇଗଲା, ଆଉ ଏସବୁ କଥା ମାଇଣ୍ଡରେ ଆପଣ ପଶିଗଲା। ଥାର୍ଡ଼ରେ ହେଲା ଲର୍ଣ୍ଣିଂ, ମାନେ ଆପଣଙ୍କୁ ଡେ ୱାଇ ଡେନ୍ ଡେ ୱାଇ ଡେ ଆପଣଙ୍କୁ ଶିଖିବାକୁ ପଡ଼ିବ, ମାନେ ସମସ୍ତଙ୍କ ପାଖରୁ ଆପଣ ଯେତେ ବଡ଼ ଜ୍ଞାନୀ ମାନି ହେଇଥାନ୍ତୁ ନା କାହିଁକି, ଯେତେ ବଡ଼ ଆପଣ ୟୁଟ୍ୟୁବର ହେଇଥାନ୍ତୁ ନା କାହିଁକି, ଯାହା ବି ମୁଣ୍ଡରେ ପଶିଥାନ୍ତୁ ନା କାହିଁକି, ଆପଣ ପ୍ରତିଦିନ ଡେ ବାଇ ଡେ କାହାଠୁ ନା କାହାଠୁ ଶିଖିବାକୁ ପଡ଼ିବ ଲର୍ଣ୍ଣିଂ, ମାନେ କାହା ଭିଡ଼ିଓ ଦେଖିବାକୁ ପଡ଼ିବ, ସେ କ'ଣ କହୁଛି କ'ଣ ନାହିଁ, ସମସ୍ତଙ୍କୁ ଶିଖିକି ଆପଣ ଡେ ବାଇ ଡେ ପୁଣି ବି ଇମ୍ପ୍ରୁଭ୍ କରିବେ। ଭାବିବେ ଯେ ଆପଣ ମୁଁ ସବୁ ଶିଖିଗନି ସବୁ ଜାଣିଗନି, ଭାଇ ବିଲକୁଲ ଭାଇ ନୁହେଁ, ପ୍ରତ୍ୟେକଦିନ ଆପଣଙ୍କ ଲର୍ଣ୍ଣିଂ ଆପଣ କରିବାକୁ ପଡ଼ିବ, ଏଇଟା ମୁଣ୍ଡରେ ପଡ଼ନ୍ତୁ। ଧରନ୍ତୁ ଆପଣ ମୋ ଭିଡ଼ିଓ ଦେଖନ୍ତୁ, ମୁଁ ଡେ ୱାଇ ଯେତେବେଳେ ଆପଣ ମୋ ଭିଡ଼ିଓ ପଳେଇଯିବେ, ଗନ୍ଧି ଗନ୍ଧି ଭିଡ଼ିଓ ଅର୍ଡ଼ କରିଛନ୍ତି, ଗୋଟେ ଭିଡ଼ିଓ ଆମ 36,000 ଭିୟୁ ପଳେଇଥିଲା, ଆଉ ଏବେ ଏବେ ଗୋଟେ ଭିଡ଼ିଓରେ 500-600 ଭିୟୁ ବି ଯାଉନି, କାରଣ ସେଟା ଟ୍ରେଣ୍ଡିଂ ଟପିକ୍ ନୁହେଁ। କିନ୍ତୁ ମୁଁ ଆପଣଙ୍କୁ ଯେଉଁ ବୁଝାଉଛି ଏଟା ସବୁ ଏସବୁ ଜିନିଷ ଟ୍ରେଣ୍ଡିଂ ନାହିଁ, ଯାହାଫଳରେ ଭିୟୁ କମ୍ ଯାଉ, ସେଇଟା ବଡ଼ କଥା ନୁହେଁ। କିନ୍ତୁ ମୁଁ ଡେ ୱାଇ ଡେ ମୁଁ ଚେଷ୍ଟା କରୁଛି ଭଲ କରିବା ପାଇଁ, ଇମ୍ପ୍ରୁଭ୍ କରିବା ପାଇଁ, କାରଣ ଗୋଟେ କରିବେ। ତା ସହିତ ପ୍ରଥମ ଯେତେବେଳେ ନୂଆ ନୂଆ କାମ କରୁଛନ୍ତି, 3-4 ଜଣଙ୍କର ବଡ଼ ବଡ଼ ୟୁଟ୍ୟୁବର ମାନେ ଆପଣଙ୍କର କାଟାଗୋରୀ ଯେଉଁ ଯାଉଛନ୍ତି ତାଙ୍କ ଭିଡ଼ିଓ ଦେଖିବେ, ପୁରା ଲାଷ୍ଟ ଭିଡ଼ିଓକୁ ପଳେଇବେ, ଯାଇ ଦେଖିବେ ଇଏ ଆକ୍ଚୁଆଲି କ'ଣ କହିଥିଲା, ତାପରେ ଭିଡ଼ିଓରେ କ'ଣ କହିଲା, ତାପରେ ଭିଡ଼ିଓରେ କ'ଣ କେଉଁ ଟାଇପ୍ର ସେ ଚେଞ୍ଜ କରୁଛି, ସେ ଭିଡ଼ିଓ ସବୁ ପୁରା ପୁରୁଣା ଭିଡ଼ିଓ ସବୁ ଉଠାଇବେ, ତାର ପୁରୁଣା ଭିଡ଼ିଓ ତ ଦେଖିବେ, ଫ୍ରିରେ ଦେଖିପାରିବେ, ଦେଖିବା ପରେ କିଛି ଆଇଡ଼ିଆ ପାଇଯିବେ, ଯାହାଫଳରେ ଆପଣ 10 ଭିଡ଼ିଓ ଯଦି ଲାଗୁଥିବ ଗ୍ରୋଥ୍ କରିବା ଟାଇମ୍ ହେଉଥିବ, ଆପଣ 5 ଭିଡ଼ିଓ ଆପଣ ଗ୍ରୋଥ୍ କରିଯିବେ, କାରଣ ଆପଣ ଆଇଡ଼ିଆଟା ପାଇଯିବେ, ଆଉ ଲର୍ଣ୍ଣିଂଟା ଆପଣ ଶିଖିଦେବେ। ଗୋଟେ କ'ଣ ଯେତେ ଯେତେ କୁଢ଼ାଟା ଆପଣ ଧାର କରିବେ ନା, ସେତେ କାଟି କାଟିକି ଆପଣ ଚାଲିଲେ ଲର୍ଣ୍ଣିଂଟା ସବୁ ୟୁଟ୍ୟୁବରେ ଅଛନ୍ତି, ମାନେ ଲର୍ଣ୍ଣିଂଟା ଲାଷ୍ଟ ପର୍ଯ୍ୟନ୍ତ ୟୁଟ୍ୟୁବରେ ବି ଆପଣ ଶିଖିବାକୁ ପଡ଼ିବ, ପ୍ରତ୍ୟେକ ଲୋକଙ୍କଠୁ ଶିଖିବାକୁ ପଡ଼ିବ, ଯେତିକି ଆପଣ କ୍ରିଏଟର୍ ଅଛନ୍ତି ୟୁଟ୍ୟୁବରେ। କହୁଥିବେ ଯେ ଆପଣଙ୍କ ଫୁଲ୍ ଟାଇମ୍ କେତେବେଳେ ଦେବେ, ଦେଖନ୍ତୁ ଆପଣଙ୍କର ଯେତେ ଲାଗିଲା ଯେ ପ୍ରକୃତ ହଁ ଆଦୌ ପଇସା ଆସିବା ହେଇଗଲାଣି, ସୋ ମୁଁ ଯାହାଦ୍ୱାରେ କ୍ୟାରିୟର୍ ଗଢ଼ିପାରିବି, ମୁଁ ଯେତିକି ପଇସା ଆଣି କ'ଣ କଲେଣି, ମୋ ଆରାମସେ ଆପଣ ମାନେ ସବୁ ମୁଁ ଯାହା ଯାହା ଆଚିଭ୍ କଥା କରିପାରୁଛି କରିପାରିବି ବି ମୋତେ ଦେଖାଯାଉଛି, ତ ଆପଣ ସେତେ ଫୁଲ୍ ଟାଇମ୍ ଦେଇପାରିବେ, ସେପର୍ଯ୍ୟନ୍ତ ସେଇଟା ଆପଣଙ୍କ ପାଇଁ ଡିପେଣ୍ଡ କରେ କ'ଣ କରିବେ କ'ଣ ନାହିଁ। ତ ଆଜିର ଛୋଟିଆ ଭିଡ଼ିଓଟି କିପରି ଲାଗିଲା ସେ ଲାଇକ୍ ଜଣାଇବେ, ଆଉ ମୁଁ ଆପରେ ୟୁଟ୍ୟୁବ୍ ଟିପ୍ସ ନେଇ ସବୁ ପ୍ରକାର ଭିଡ଼ିଓ ଆପଣ ପୋଷ୍ଟିଂ କରାଯିବ, ତାପରେ ପ୍ରଥମ ୟୁଟ୍ୟୁବ୍ ଆସିବା ପୂର୍ବରୁ ମୋର ବାକି କିଛି ଭିଡ଼ିଓ ଦେଖନ୍ତୁ, ଯାହାଦ୍ୱାରା ଆପଣ କିଛି କମ୍ କମ୍ ଇନକମ୍ ଆପଣ ଜେନେରେଟ୍ କରିପାରିବେ, ତା ସହିତ ଆପଣ ଆକୁ ବି ପାର୍ଟ ଟାଇମ୍ ଦେଇ ରଖିପାରିବେ, ପାର୍ଟ ଟାଇମ୍ ଫୁଲ୍ ଟାଇମ୍ ଇମ୍ପ୍ରୁଭ୍ କରିକରି ଚାଲନ୍ତୁ, ମାନେ କାମ ଶିଖୁଥିବେ ଏପଟେ ଇମ୍ପ୍ରୁଭ୍ କରୁଥିବେ, ପ୍ରତ୍ୟେକଦିନ କାମ ଶିଖୁଥିବେ ଇମ୍ପ୍ରୁଭ୍ କରୁଥିବେ, ଡେ ବାଇ ଡେ ଆପଣ ଯେତେ ଇମ୍ପ୍ରୁଭ୍ କରାଯିବେ ସେତେ ବି ଆପଣ କ୍ଲିଅର୍ ହେଇକା ଯିବ। ଆଉ ମୁଁ ୟୁଟ୍ୟୁବ୍ରେ ଆକ୍ଚୁଆଲି ଏସବୁ ଭିଡ଼ିଓ କାହିଁକି ଏବେ ଦେବାକୁ ବେଶୀ ଚେଷ୍ଟା କଲି, ଯା ଏଇ କାଟାଗୋରୀରେ କ'ଣ ନା ଆମର ବହୁତ ଲୋକ ଜାଣିବି ନାହାନ୍ତି, ଆପଣ ଯେ ଓଡ଼ିଶାରେ ମୁଁ ଦେଖୁଛି ୟୁଟ୍ୟୁବ୍ରେ ହଉ ଇନଷ୍ଟାଗ୍ରାମ ଫେସବୁକ୍ ଯେକୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହଉ, ଯେଉଁମାନେ ଶିଖୁନାହାନ୍ତି ସେ କେବେ ବଢ଼ିପାରିବ ନାହିଁ, ତ ମାଇଣ୍ଡରେ ସବୁବେଳେ ଶିଖିବାଟା ଯଦି ମୁଣ୍ଡରେ ପୁରେଇବ ନା, ଆପଣ ୟୁଟ୍ୟୁବ୍ କାହିଁ ଇନଷ୍ଟାଗ୍ରାମ କାହିଁ ଯେକୌଣସି ଜିନିଷ ଆପଣ ବି ଯେକୌଣସି ଫିଲ୍ଡରେ ଆମ ଜାଣିବି ବଢ଼ିପାରିବ, ତେଣୁ ଶିଖିବାର ମାଇଣ୍ଡକୁ ଆଉ ଜୋସ୍ କରି ମୁଣ୍ଡରେ ପୁରେଇପାରିବେ। ତ ଆଜି ପାଇଁ ଭିଡ଼ିଓଟିକୁ ରଖିବା ହେଇଛି।